ନିଶ୍ଚିତ ଭାବରେ ଖୁସି ଅଛି ବିଜୁ ଜନତା ଦଳର ଆମର ସଭାପତି ସୁପ୍ରିମୋ ସେ ମୋ ଉପରେ ଦ୍ୱିତୀୟ ଥର ଆସ୍ଥା ପ୍ରକଟ କରିଛନ୍ତି ଏବଂ ଭଦ୍ରକ ସଂସଦୀୟ କ୍ଷେତ୍ରରେ কেম চেলেঞ্জ ৰ ପ୍ରିୟ ମୁଖ୍ୟମନ୍ତ୍ରୀ ସୁଯୋଗ ଦେଇଥିଲେ ମୁଁ ଜଣେ ସାଧାରଣ ଗୃହିଣୀରୁ ଯେଉଁ ବିଗତ ପାଞ୍ଚ ବର୍ଷ ମଧ୍ୟରେ ଯେଉଁ ଅନେକ କାମ ହାତକୁ ନିଆଯାଇଛି ଲୋକମାନଙ୍କ ସମସ୍ୟାକୁ ନେଇ ମୁଁ ସଂସଦ ଭବନରେ ଉପସ୍ଥାପନ କରିଛି ତେଣୁ ଲୋକମାନଙ୍କର ଆଶୀର୍ବାଦ ରହିଛି ଯେ ଭଦ୍ରକ ସଂସଦୀୟ କ୍ଷେତ୍ର ହେଉଛି ଏକ ଭାଇଚାରାର ସହର ଏଠି ବିଜୁ ଜନତା ଦଳର ଏକ ଗଡ଼ ରହିଛି ଆମର ଯେ ଭଦ୍ରକ ନିର୍ବାଚନ ମଣ୍ଡଳୀ ନିଶ୍ଚିତ ଭାବରେ আগামী দিনের বিজু জনতা দলের সমস্ত বিধায়ক জয়লাভ করবে এবং সাংসদ ভাবে লোক পাখি বিগত পাঁচ বর্ষ মধ্যে আশীর্বাদ রয়েছে আগামী দিনের লোক সাহায্য সহযোগ যে যে মহিলা আপনার করবে যদি আপনার নির্বাচিত হচ্ছে তবে সংসদে নিজ প্রস্তাব কমি রাখবে আপোনাৰ মানে জানি থে আমাৰ প্ৰিয় মুখ্যমন্ত্ৰী সবে মহিলা মানুহক প্ৰাধান্য আপোনাৰ দেখোন পঞ্চায়ত ক্ষেত্ৰৰে পচাশভাগ মই ৰাজনীতি ক্ষেত্ৰত সুযোগ সংসদীয় ক্ষেত্ৰৰ যি তেতিয়া ভাগ মাহ গত থৰ দে নিশ্চিত দেৰ মই উপায়েৰে আস্থা প্ৰকট কৰি থৰ যি সেৱা কৰিব ধন্যবাদ জ্ঞাপন কৰি জগতনাথ জগন্নাথ প্ৰাৰ্থনা কৰোঁ নিশ্চয় ভাৱে লোকৰ সাহায্য সহযোগ আগক বঢ়িবি ମ୍ୟାଡ଼ାମ ପୂର୍ବରୁ ମଧ୍ୟ ଆପଣ ଦିଲ୍ଲୀ ଯାଇଛନ୍ତି ବର୍ତ୍ତମାନ ଆପଣଙ୍କୁ ସେଇ ଚାନ୍ସ ଟିକେ ମିଳୁଛି ତେବେ ଏଇ ସବୁ ଭିତରେ ଆପଣ କେତେ ପୂରା କରିଛନ୍ତି ନିଜର କାମ ଏବଂ ଆଉ କଣ କଣ ବର୍ତ୍ତମାନ ଆହୁରି ରହିଯାଇଛି କାମ କରୁ ରେଲୱେ କ୍ଷେତ୍ରରେ ସ୍ଥାପନ କରିବା ପାଇଁ সংসদ ভবন দাবি রাখি বিভিন্ন সমস্যা সংসদীয় অধিবেশন দাবি রাখি বিভিন্ন মন্ত্রী দেখা করেছি এবং আমার যে মুক্তিকান্ত মন্ডল সে জন বিজু জনতা সংগঠক আমি জন লোক যাইছু বিগত পাঁচ বর্ষ মধ্যে লোক সহিত আগামী দিনের মধ্যে লোক সমস্যা উপস্থাপন এবং যা কাম রয়েছে চেষ্টা করি লোক বর্তমান কে প্রস্তুত রাখি সবু প্রস্তাব নিজ ସମସ୍ୟାର ସମାଧାନ କରିପାରିବେ ବୋଲି ନିଜକୁ ପ୍ରସ୍ତୁତ ରଖିଛନ୍ତି ଆପଣମାନେ ଜାଣିଥିବେ ଆମ ବିଜୁ ଜନତା ଦଳ ଦୀର୍ଘ ପଚିଶ ବର୍ଷ ଧରି ପ୍ରିୟ ମୁଖ୍ୟମନ୍ତ୍ରୀ ଆମ

ମୁଦାକୁ ନେଇ ଆମେ ଆଗକୁ ବଢିବୁ ନିଶ୍ଚିତ ଭାବରେ ବିଜୁ ଜନତା ଆପଣଙ୍କ କିଛି ସ୍ଥାନରେ ଆମେ ଦେଖିଛୁ ଯେ ନିହାତି ଭାବରେ ବିରୋଧୀ ପକ୍ଷ ମଧ୍ୟ କଡା ଟକ୍ ଦେବା ପାଇଁ ଆପଣଙ୍କୁ ପ୍ରସ୍ତୁତ ରହିଛନ୍ତି କାହିଁକି ନା କଡା ଟକ୍ ପୂର୍ବରୁ ଯୋଉ ନିର୍ବାଚନ ରହିଛି ସେଥିରେ ବିଜୁ ଜନତା ଦଳ କେତେ ମାର୍ଜିନିନ୍ତା ବିଜୁ ଜନତା ଦଳ ସବୁବେଳେ ଲୋକମାନଙ୍କ ପାଖରେ ଅଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭାବମୂର୍ତ୍ତି ରହିଛି ଯେଉଁ ସ୍ୱଚ୍ଛ ଭାବମୂର୍ତ୍ତି ରହିଛି ବା ଯେଉଁ ବିକାଶମୂଳକ କାର୍ଯ୍ୟ ରହିଛି ସେହି ବିକାଶମୂଳକ କାର୍ଯ୍ୟ ଲୋକମାନଙ୍କ ପାଖରେ ପହଞ୍ଚିଛି ସାଧାରଣ ଲୋକ ବିଜୁ ଜନତା ଦଳ ସାଙ୍ଗରେ ଅଛନ୍ତି ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ ହୋଇନାହିଁ ଏକ ସାମାଜିକ ଆନ୍ଦୋଳନରେ ଆଜି ପରିଣତ ହୋଇଛି ତେଣୁ ଅନେକ ଲୋକ ଆମର ବିଜୁ ଜନତା ଦଳର ଯେଉଁ କର୍ମୀମାନେ ଅଛନ୍ତି ବିଜୁ ଯୁବକ ବନ୍ଧୁମାନେ ଅଛନ୍ତି ବରିଷ୍ଠ ବ୍ୟକ୍ତିତ୍ୱ ଅଛନ୍ତି ଯେ ସମସ୍ତେ ଏକ ଯେଉଁ ସକ୍ରିୟ ଭାବରେ ବିଜୁ ଜନତା ଦଳ ସହିତ নিশ্চয়াহাণ্ড সহযোগৰ আশীৰ্বাদ ৰোগী লোকৰ আশীৰ্বাদ আগত বঢ়িবি বৰ্তমান যা নেকি আপোনাৰ ସମସ୍ୟା ଯାହା ରହିଛି ମୁଁ ମଧ୍ୟ ବିଗତ ପାଞ୍ଚ ବର୍ଷ ମଧ୍ୟରେ ଉପସ୍ଥାପନ କରିଛି ଏବଂ ଲୋକମାନଙ୍କର ଯାହା ଆଉ ସମସ୍ୟା ରହିଛି ବା ଅଧୁରା କାର୍ଯ୍ୟ ରହିଛି ମୋ ସଂସଦୀୟ କ୍ଷେତ୍ରରେ ଏବଂ ବିଧାୟକମାନଙ୍କ ସହିତ ମୁଁ ଆଲୋଚନା କରି ବିଧାୟକ ମାଧ୍ୟମ ମାନେ ମଧ୍ୟ ମୋ ସାଙ୍ଗରେ ଅଛନ୍ତି ବିଜୁ ଜନତା ଦଳର ସମସ୍ତ ବିଧାୟକ ମୋର ବିଶ୍ୱାସ ଅଛି ସେମାନେ ମଧ୍ୟ ଜୟଯୁକ୍ତ କରିବେ ଏବଂ ମୋ ଉପରେ ମଧ୍ୟ ଲୋକ ଯେଉଁ ଆସ୍ଥା ରଖିଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ବିଶ୍ୱାସ ରଖିଛନ୍ତି ସେ ଆସ୍ଥା ଭାଜନ ହୋଇ ଲୋକମାନଙ୍କର ସାହାଯ୍ୟ ସହଯୋଗର ଯେଉଁ ଲୋକମାନେ ଯେଉଁ ରହିଛନ୍ତି ମୋ ସଂସଦୀୟ କ୍ଷେତ୍ର ହଉଛି ଏକ ଭାଇଚାରାର ସହର ଏବଂ ଏକ ସ୍ଵାଧୀନତା ସଂଗ୍ରାମର ମାଟି ନିଶ୍ଚିତ ଭାବରେ ଲୋକମାନଙ୍କର ଆଶୀର୍ବାଦ ରହିଛି ଆଗାମୀ ଦିନରେ ମଧ୍ୟ ମୋର ବିଶ୍ବାସ ଅଛି ଲୋକମାନେ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ ଏବଂ ଲୋକମାନଙ୍କର ଆଶୀର୍ବାଦ ସହଯୋଗ ନେଇ ଆଗକୁ ବଢିବେ ମ୍ୟାଡ଼ାମ ମହିଳା ଓ ଯୁବ ଭୋଟର ପ୍ରଧାନ ବୋଲି କୁହାଯାଏ ଦେଶରେ ତେବେ ମହିଳା ଏବଂ ଯୁବ ଭୋଟରଙ୍କୁ କିଭଳି ଭାବରେ ଆକୃଷ୍ଟ କରିବେ ଆଉ କଣ ସବୁ ପ୍ରସଙ୍ଗ ରହିଛି ଯୁବକମାନଙ୍କ ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ଅନେକ କାମ ହାତକୁ ନେଇଛନ୍ତି ଆଜି ଯେଉଁ କଲେଜ ଗୁଡ଼ିକ ରୂପାନ୍ତରଣ କ୍ଷେତ୍ରରେ କୁହନ୍ତୁ ଶିକ୍ଷା କ୍ଷେତ୍ରରେ ସ୍କୁଲ ଗୁଡ଼ିକ ରୂପାନ୍ତକରଣ ହେଇଛି ଯେଉଁ ଯୁବ ଓଡ଼ିଶା ଯେଉଁ ଆମ ଓଡ଼ିଶା ଯେ ବିଭିନ୍ନ ଉନ୍ନୟନ ମୂଳକ କାର୍ଯ୍ୟ କରାଯାଇଛି ଉନ୍ନତିମୂଳକ କାର୍ଯ୍ୟ ମୁଖ୍ୟମନ୍ତ୍ରୀ ହାତକୁ ନେଇଛନ୍ତି ଆଜି ପଚିଶ ବର୍ଷ ଧରି ଯେଉଁ ସୁଶାସନ ଯୋଗାଇ ଦେଇଛନ୍ତି ସାରା ବିଶ୍ୱ ଦରବାରରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ଏକ ନମ୍ବର ହୋଇପାରିଛନ୍ତି ଆଜି ଓଡ଼ିଶାର ବିଜୁ ଜନତା ଦଳରେ ଏକ ବିପ୍ଳବ ସୃଷ୍ଟି କରିଛି ତେଣୁ ନିଶ୍ଚିତ ଭାବରେ ଲୋକମାନଙ୍କର କାମ କରାଯାଇଛି ଲୋକମାନଙ୍କର ଉନ୍ନତିମୂଳକ କାର୍ଯ୍ୟ ହୋଇଛି ସାରା ଓଡ଼ିଶାରେ ନିଶ୍ଚିତ ଭାବରେ ଲୋକମାନଙ୍କର ଆଶୀର୍ବାଦ ରହିଛି ଏବେ ବିଜୁ ଜନତା ଦଳରେ ବିଜୟ ଲାଭ କରିବ ଭଦ୍ରକ ସଂସଦୀୟ କ୍ଷେତ୍ରରେ ଲୋକମାନଙ୍କ ସହିତ ଆମେ ରହିଛୁ ଲୋକମାନଙ୍କ ଆଶୀର୍ବାଦ ନେଇ ଆଗକୁ ବଢ଼ିବ কেতিয়া মাৰ্জিন জিতিবে মেডাম শেষ প্ৰশ্ন ৰজিন আপোনাৰ মাৰ্জিন কথাটো পাছ প্ৰথমে আমি লোক যাব বিগত পাঁচ বৰ্ষ কৰি আশীৰ্বাদ কামনা কৰোঁ পাছত আপোনাৰ নিশ্চিত জানি পাৰিব ৰেজল্ট বাৰু জুন চাৰি তাৰিখ দিন আপোনাৰ নিশ্চিত ভাৱে জানি পাৰিব মাৰ্জিন ভদ্ৰ লোকসভা সংসদীয় ক্ষেত্ৰত বিজয় লাভ কল